ଅନେକ ସମୟ ପୂର୍ବର କଥା। ଗୋଟିଏ ଗାଁରେ ଗୋଟିଏ କଳା ମାଙ୍କଡ଼ର ଭୟ ଥିଲା। ସେ ମାଙ୍କଡ଼ ରାତି ହେଲେ ଗାଁକୁ ଆସେ, ଆଉ ଯେଉଁ ଲୋକ ଘର ଛାତ ଉପରେ ଶୁଏ ତାକୁ ଆହତ କରି ଚାଲିଯାଉଥିଲା। ପୁଣି ଗୋଟିଏ ଦିନ ଚମନ ଜଙ୍ଗଲ ଦେଇ ଯାଉଥିଲା, ସେତେବେଳେ ସେ ମାଙ୍କଡ଼ ତା ଉପରେ ଆକ୍ରମଣ କରିଦେଲା। ବାପରେ, କଳା ମାଙ୍କଡ଼ କୋଉଠୁ ଆସିଲା? ଆରେ ମରିଗଲିରେ, ଭାଗରେ ଭାଗ। ତାପରେ ସେ ଜୋର ଜୋରରେ ଦୌଡ଼ିବାକୁ ଲାଗିଲା, ଆଉ ଦୌଡ଼ି ଦୌଡ଼ି ନିଜ ଘର ଭିତରେ ପଶିଗଲା। ଆରେ କଣ ହେଲା, ତମେ ଏତେ ଡରୁଛ କଣ ପାଇଁ? କଣ ହେଲା, ତମେ ଦୌଡ଼ୁଥିଲ କଣ ପାଇଁ? ଆରେ କଣ କରିବି, ଆଜି ତ ମୁଁ ଅଳ୍ପକେ ବଞ୍ଚିଗଲି, ଆଜି ମୋର ସାମ୍ନା କଳା ମାଙ୍କଡ଼ ସହିତ ହୋଇଗଲା। ମୁଁ କେମିତି ବି ମୋ ଜୀବନ ବଞ୍ଚି ଆସିଛି। ତମେ ଶୀଘ୍ର ଯାଅ, କବାଟ ବନ୍ଦ କର, ମୋ ପିଛା କରୁ କରୁ ସେ ମାଙ୍କଡ଼ ଏଠି ଆସି ନ ଯାଉ। ତାପରେ ତା ସ୍ତ୍ରୀ ଯାଇ ସବୁ କବାଟ ଆଉ ଝରକା ବନ୍ଦ କରିଦେଲା। ତାପରେ ସେ କଳା ମାଙ୍କଡ଼ ଚମନର ପିଛା କରୁ କରୁ ଗାଁରେ ପହଞ୍ଚିଗଲା, ଆଉ ନିଜ ଶିକାରର ଖୋଜ କରିବାକୁ ଲାଗିଲା। ଗାଁ ଲୋକେ ତାକୁ ଲୁଚି ଲୁଚି ଦେଖୁଥିଲେ। ଆରେ ବିମେଳା, ଦେଖ, ଇଏ ସେଇ କଳା ମାଙ୍କଡ଼ ଯାହାର ଭୟ ପୁରା ଗାଁରେ ଅଛି। ଆରେ ତାର ପଞ୍ଜା ତ ଦେଖ, କେତେ ବଡ଼ ବଡ଼, ମତେ ଲାଗୁନି ଯେ ତାର ଆକ୍ରମଣରୁ କିଏ ବି ବଞ୍ଚିପାରିବ। ତୁମେ ଶୀଘ୍ର ଯାଅ, ଘର ଭିତରକୁ ଅନ୍ଧାର କରିଦିଅ, ଯଦି ତା ନଜର ଆମ ଉପରେ ପଡ଼େ ଆମକୁ ଛାଡ଼ିବନି। ତାପରେ ତା ସ୍ତ୍ରୀ ଯାଇ ସବୁ ଘରର ଦୀପ ଲିଭେଇ ଦେଲା, ଆଉ ସେମାନେ ତାକୁ ଲୁଚି ଲୁଚି ଦେଖିଲେ। ସେ କଳା ମାଙ୍କଡ଼ ଏପଟ ସେପଟ ତାର ଶିକାରର ଖୋଜ କରୁଥିଲା, ଆଉ ଖୋଜୁ ଖୋଜୁ ଗୋଟେ ଘରର ଛାତ ଉପରେ ଚଢ଼ିଗଲା। ସେଠି ରାଜେଶ ଆଉ ତା ସ୍ତ୍ରୀ ଶୋଇଥିଲେ। ସେତେବେଳେ ସେ ଗର୍ଜିବାକୁ ଲାଗିଲା। ତାପରେ ରାଜେଶର ନିଦ ଭାଙ୍ଗିଗଲା। ମରିଗଲି ରେ, ଇଏ କି ଜିନିଷ, ଭଗବାନ ଆମକୁ ବଞ୍ଚାଅ। ଆରେ ପ୍ରିୟେ, ଶୀଘ୍ର ଉଠ, ଦେଖ ତମ ବାପା ଘରୁ କିଏ ଦେଖା କରିବାକୁ ଆସିଛି। ସେତେବେଳେ ତା ସ୍ତ୍ରୀର ନିଦ ଭାଙ୍ଗିଲା। ସେ କଳା ମାଙ୍କଡ଼କୁ ନିଜ ସାମ୍ନାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆରେ ଇଏ କଣ, ଆରେ ମରିଗଲି ରେ, ହେ ଭଗବାନ ଆମକୁ ବଞ୍ଚାଅ। ସେତେବେଳେ ସେ କଳା ମାଙ୍କଡ଼ ଜୋର ଜୋରରେ ଗର୍ଜିବାକୁ ଲାଗିଲା। ତାପରେ ସେ ଦୁଇଜଣ ନିଜ ଛାତରୁ ତଳକୁ ଶୀଘ୍ର ଓହ୍ଲେଇ ନିଜ ଘର ଭିତରେ ଯାଇ ଲୁଚିଗଲେ। ଆଜି ତ ଅଳ୍ପକେ ବଞ୍ଚିଗଲି, ମୁଁ ତୁମକୁ କହିଥିଲି ନା ଏ ଗାଁରେ କଳା ମାଙ୍କଡ଼ର ଭୟ ଅଛି, ଛାତ ଉପରେ ଶୋଇବା କଥା ନୁହଁ। ତମେ ଠିକ କହୁଥିଲ, ମତେ ତମ କଥା ମାନିବାର ଥିଲା। ତାପର ଦିନ ସକାଳ ହେଲା ପରେ, ଚମନ ଭାଇ, କାଲି ତ ମୁଁ ମୋ ସ୍ତ୍ରୀ ଅଳ୍ପକେ ବଞ୍ଚିଛୁ, ସେ କଳା ମାଙ୍କଡ଼ ରାତିରେ ଆମ ଉପରେ ଆକ୍ରମଣ କଲା, ଆମେ କୌଣସି ମତେ ଜୀବନ ବଞ୍ଚେଇ ଫେରିଛୁ। ସାଙ୍ଗ ରାଜେଶ, କଳା ମାଙ୍କଡ଼ର ଭୟ ତ ଏବେ ବଢ଼ି ଚାଲିଛି, ଲୋକଙ୍କ ଭିତରେ ତାର ଭୟ ବହୁତ ବହୁତ ବଢ଼ିଯାଇଛି। ତୁ ଜାଣିଛୁ, ହରିଆ ଆଉ ମହନ୍ତ ନିଜ ଜମି ବହୁତ କମ୍ ଦାମରେ ବିକି ସହରକୁ ଚାଲିଗଲେ। ଭାଇ, ମୁଁ ଏବେ ଗାଁରେ ରହିବାକୁ ଚାହୁଁନି, କିନ୍ତୁ କ'ଣ କରିବି, ଏ କଳା ମାଙ୍କଡ଼ ଭୟ ଯୋଗୁଁ ଜମିର ଦାମ ଅଧାରୁ ବି କମ୍ ହେଇଯାଇଛି। ଆମେ ସମସ୍ତେ ଗାଁ ଲୋକେ ମିଶି ମୁଖିଆ ପାଖକୁ ଯିବାକୁ ପଡ଼ିବ, କାରଣ ସେ ସମସ୍ୟାର ସମାଧାନ କରିବେ। ତମେ ଠିକ କହୁଛ ଭାଇ, ଚାଲ ଆମ ସହିତ କିଛି ଗାଁ ଲୋକଙ୍କୁ ବି ନେଇଯିବା। ମୁଖିଆ ଆଜ୍ଞା, ଆପଣ ତ ଜାଣନ୍ତି ପୁରା ଗାଁରେ କଳା ମାଙ୍କଡ଼ର ଭୟ ରହିଛି, ଗାଁ ଲୋକେ ନିଜ ଜମିକୁ ଅଧାରୁ ବି କମ୍ ଦାମରେ ବିକି ଏ ଗାଁ ଛାଡ଼ି ଚାଲି ଯାଉଛନ୍ତି। ଯଦି ଏମିତି ହିଁ ଚାଲିବ, କିଛି ଦିନ ପରେ ଗାଁ ଖାଲି ହୋଇଯିବ। ଆପଣ ଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ। ତୁମେ ଠିକ କହୁଛ ଭାଇ, ଆମକୁ ଏ କଳା ମାଙ୍କଡ଼ର ସାମ୍ନା କରିବାକୁ ପଡ଼ିବ। ମୁଖିଆ ଆଜ୍ଞା, ମୋ ପାଖରେ ଏକ ଉପାୟ ଅଛି, ଆମ ଭିତରୁ କେହି ଜଣେ କଳା ମାଙ୍କଡ଼ର ବେଶ ବଦଳି ଆଉ ତା ସାମ୍ନା କରେ, ହେଇପାରେ ସେ ନିଜ ଆଗରେ ନିଜଠାରୁ ବଡ଼ କଳା ମାଙ୍କଡ଼କୁ ଦେଖି ବୋଧେ ଡରିଯିବ। କିନ୍ତୁ ବଲୁ ଭାଇ, ସେ ମାଙ୍କଡ଼ ଲମ୍ବାରେ ଆମଠୁ ଦୁଇ ଗୁଣ ବଡ଼, ଯଦି ବି ଆମେ ତା ବେଶ ବଦଳି ନେବା ତାଠାରୁ ଛୋଟ ହିଁ ଦିଶିବା। ତମେ ସେ କଥା ଚିନ୍ତା କରନି, ମୋ ପାଖରେ ଉପାୟ ଅଛି, ଯଦି ଆମେ ଦୁଇ ଜଣଙ୍କୁ ଜଣ ଉପରେ ଜଣେ ଛିଡ଼ା କରେଇବା ତାହେଲେ ସେ କଳା ମାଙ୍କଡ଼ଠୁ ବି ଲମ୍ବା ହେବେ,
ଏବେ ଆମକୁ ଏଇଆ ଭାବିବାର ଅଛି କି ସେ ଦୁଇଜଣ କିଏ ଥିବେ ଯେ କଳା ମାଙ୍କଡ଼ର ସାମ୍ନା କରିବେ। ସବୁ ଗାଁ ଲୋକେ ପରସ୍ପରକୁ ଦେଖିବାକୁ ଲାଗିଲେ, କିନ୍ତୁ କଳା ମାଙ୍କଡ଼ର ସାମ୍ନା କରିବାକୁ କେହି ମଧ୍ୟ ସାହସ କଲେନି। ଚମନ ଆଉ ରାଜେଶ, ତୁମେ ଦୁଇଜଣ ତାର ସାମ୍ନା ଆଗରୁ ବି କରିଛ, ମୋତେ ଲାଗୁଛି ତୁମେ ଦୁହେଁ ଏ କାମ ପାଇଁ ଠିକ୍ ହବ। ଆରେ ମରିଗଲି ରେ, ଏ ମୁଖିଆ ତ ମୋ ଜୀବନ ନେଇ ଛାଡ଼ିବ। ମୁଖିଆ ଆଜ୍ଞା, ବଲୁର ଉପାୟ ତ ଠିକ୍ ଅଛି, କିନ୍ତୁ ସେ କଳା ମାଙ୍କଡ଼ ଆମକୁ ନ ଡରି ଆମ ଉପରେ ଆକ୍ରମଣ କଲେ କ'ଣ ହବ? ଚିନ୍ତା କରନି, ଯେତେବେଳେ ତମେ ସେ କଳା ମାଙ୍କଡ଼ର ସାମ୍ନା କରିବ, ସବୁ ଗାଁ ଲୋକେ ଆଖେ ପାଖେ ଲୁଚିଥିବେ। ଯଦି ସେ କଳା ମାଙ୍କଡ଼ ତୁମ ଉପରେ ଆକ୍ରମଣ କରେ, ତାହେଲେ ସବୁ ଗାଁ ଲୋକେ ମିଶି ତୁମକୁ ବଞ୍ଚେଇ ନେବେ। ଯଦି ଏମିତି କଥା, ତାହେଲେ ଠିକ୍ ଅଛି ମୁଖିଆ ଆଜ୍ଞା, ଆମେ ପ୍ରସ୍ତୁତ ଅଛୁ ସେ କଳା ମାଙ୍କଡ଼ର ସାମ୍ନା କରିବାକୁ। ତାପରେ ରାତି ହେଲା ପରେ ବଲୁ, ଚମନ ଓ ରାଜେଶକୁ ଜଣଙ୍କ ଉପରେ ଜଣେ ଛିଡ଼ା କରାଇ ତାଙ୍କ ଉପରେ କଳା ମାଙ୍କଡ଼ର ମୁଖା ପିନ୍ଧେଇ ଦେଲେ। ଆରେ ବା ଚମନ ଆଉ ରାଜେଶ, ତୁମେ ଦୁଇଜଣ ତ କଳା ମାଙ୍କଡ଼ଠୁ ବି ବଡ଼ ଦିଶୁଛ। ମୋତେ ପୁରା ବିଶ୍ୱାସ ଅଛି ଯେ ଆମ ଉପାୟ ନିଶ୍ଚୟ କାମ ଆସିବ। ଭାଇ ବିଲୁ, ସେ କଳା ମାଙ୍କଡ଼ ଯଦି ଆମକୁ ନ ଡରେ ତ କ'ଣ ହବ? ଆରେ ଡରନି ବା, ଯେମିତି ବି ସେ କଳା ମାଙ୍କଡ଼ ତମ ସାମ୍ନାକୁ ଆସେ, ତମେ ଜୋର ଜୋରରେ ଶବ୍ଦ ବାହାର କରି ତାକୁ ଡରେଇବାକୁ ଚେଷ୍ଟା କରିବ। ତାପରେ ସେ ଦୁହେଁ ଜଙ୍ଗଲ ଆଡ଼କୁ ଚାଲିଲେ। ରାତିରେ ସେ ଜଙ୍ଗଲ ବହୁତ ଭୟଙ୍କର ହୋଇଯାଇଥିଲା। ଚମନ ଭାଇ, ମୋତେ ତ ଆଗକୁ କିଛି ଦେଖାଯାଉନି, ଯଦି ସେ କଳା ମାଙ୍କଡ଼ ସାମ୍ନାକୁ ଆସେ ଟିକେ ସମ୍ଭାଳି ନବ। ତୁମେ ଡରନି, ଯାହା ହବ ଦେଖାଯିବ। ପୁଣି କିଛି ଦୂର ଯିବା ପରେ ତାଙ୍କ ସାମ୍ନା ସେ କଳା ମାଙ୍କଡ଼ ସହିତ ହୋଇଗଲା। ରାଜେଶ ଭାଇ, ସେ କଳା ମାଙ୍କଡ଼ ଆମ ସାମ୍ନାରେ ଛିଡ଼ା ହୋଇଛି, କ'ଣ କରିବା? ଭାଇ ଜୋର ଜୋରରେ ଶବ୍ଦ ବାହାର କର ଯେମିତି ସେ ଡରି ଯାଉ। ଏ ମାଙ୍କଡ଼, ମୁଁ ତୋଠାରୁ ବେଶୀ ଶକ୍ତିଶାଳୀ, ମୁଁ ତତେ ଛାଡ଼ିବିନି। ଆରେ ମରିଗଲି ରେ, ଇଏ କଳା ମାଙ୍କଡ଼ କୋଉଠୁ ଆସିଗଲା? ହେ ଭଗବାନ, ମୁଁ ତ କଳା ମାଙ୍କଡ଼ର ବେଶ ପିନ୍ଧିଛି, କିନ୍ତୁ ଇଏ ତ ସତରେ କଳା ମାଙ୍କଡ଼, ଇଏ ତ ମୋତେ ଥରକରେ ମାରିଦେବ, ଏବେ ମୁଁ କ'ଣ କରିବି? ରାଜେଶ ଭାଇ, ଜୋର ଜୋରରେ ଶବ୍ଦ ବାହାର କର, ମୋତେ ଲାଗୁଛି ଆମ ଉପାୟ କାମ କରୁଛି। ଆରେ ମରିଗଲି ରେ, ଇଏ ତ ସିଧା ଏଇଠି ଆସୁଛି। ଆରେ ଭାଗରେ, ନିଜ ଜୀବନ ବଞ୍ଚେଇ ଭାଗ। ଆରେ ଭାଗରେ, ହାଏ ଆଜି ତ ମୁଁ ମରିଗଲି, ଇଏ କଳା ମାଙ୍କଡ଼ ବେଶ ବଦଳିବା ମହଙ୍ଗା ପଡ଼ିଲା। ତାପରେ ସେ କଳା ମାଙ୍କଡ଼ ଦୌଡ଼ୁ ଦୌଡ଼ୁ ଗୋଟିଏ ପଥର ସହ ବାଡ଼େଇ ହେଲା, ଆଉ ଗଳି ପଡ଼ିଲା। ଯେମିତି ସେ ଗଳି ପଡ଼ିଲା, ତା ମୁଖା ତା ମୁଣ୍ଡରୁ ମଧ୍ୟ ଖସିଗଲା। ଆରେ ମରିଗଲି ରେ, ହାଏ ରେ ମରିଗଲି। ତେବେ ରାଜେଶ ଆଉ ଚମନ ମଧ୍ୟ ସେଠି ପହଞ୍ଚିଗଲେ। ମାଙ୍କଡ଼ ଭାଇ, ମୋତେ କ୍ଷମା କରିଦିଅ, ମୁଁ କୌଣସି କଳା ମାଙ୍କଡ଼ ନୁହେଁ, ମୁଁ ମଣିଷ। ମୋତେ ତ ସହରର ଜଣେ ଧନୀ ବ୍ୟକ୍ତି ଟଙ୍କା ଦେଇଥିଲେ କି ମୁଁ ଲୋକଙ୍କୁ କଳା ମାଙ୍କଡ଼ ହେଇ ଡରେଇବି, ଆଉ ତାଙ୍କ ଭିତରେ ଏତେ ଡର ଭରିଦେବି ଯେ ସେ ଜମିକୁ ଅଧା ଦାମରେ ବିକିଦେବେ। ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ଭାଇ। ଆରେ ରାଜେଶ, ଇଏ କଳା ମାଙ୍କଡ଼ ନୁହଁ, ଇଏ ତ କୋଉ ବହୁରୂପୀ। ତାପରେ ଚମନ ମଧ୍ୟ ତାର ମୁଖା ବାହାର କରିଦେଲା। ସେ ବହୁରୂପୀ ଚମନକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ହାଏ ରେ, ଇଏ କ'ଣ, ତୁମେ ବି ବହୁରୂପୀ? ହଁ, ମୁଁ ବି କଳା ମାଙ୍କଡ଼ ନୁହଁ, ଆମେ ତ ଖାଲି ଏଠି ତତେ ଡରେଇବାକୁ ଆସିଥିଲୁ, ତୁ ତ କିଛି ଆଉ ବାହାରିଲୁ। ମୋତେ କ୍ଷମା କରିଦିଅ ଭାଇ, ମୁଁ ଯାହା ବି କରିଛି କେବଳ ଟଙ୍କା ଲୋଭରେ କରିଛି, ମୁଁ ଏ ଗାଁକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି। ସେତେବେଳେ ସେଠି ସବୁ ଗାଁ ଲୋକେ ମଧ୍ୟ ପହଞ୍ଚିଗଲେ। ସେ ବହୁରୂପୀକୁ ଦେଖି ସ୍ତବ୍ଧ ହୋଇଗଲେ। ଆରେ ଏ ତ ବହୁରୂପୀ ଯେ କଳା ମାଙ୍କଡ଼ ହୋଇ ଆମକୁ ଡରଉଥିଲା। ମୁଖ୍ୟ ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଗକୁ ଆଉ ଏମିତି ଭୁଲ କରିବିନି କେବେ ବି। ତାପରେ ସବୁ ଗାଁ ଲୋକେ ଖୁସି ଖୁସି ଗାଁରେ ରହିବାକୁ ଲାଗିଲେ।